ରାତି ପାହିବ ମାନେ ଗୋଟେ ମା'ର ତାର ନୀତିଦିନିଆ କାମ ଆରମ୍ଭ ହେଇଯିବ। ମେଡିସିନ ଖାଇବା ପୂର୍ବରୁ ସତି ଯୁଦ୍ଧ କ୍ଷେତ୍ରକୁ ଯାଉଛି ତ ସେଇଭଳିଆ ରେଡି ହେଇଥିବ। ତାପରେ ଆସିଲା ଚକୋଲେଟ ଖାଇଲା। ତାପରେ ମୋର ଏଇ ସବୁ ଗୋଟେ ପରେ ଗୋଟେ କାମ ଚାଲିଛି। ମୁଁ ଏପଟେ ଇଣ୍ଡକ୍ସନରେ ପାଣି ଗରମ କରିଥିଲି ତ ବନ୍ଦ କରିବା ମନେ ନାହିଁ। ଉପମା ମଟର ତରକାରୀ କଲି କାରଣ ତାକୁ ଟିଫିନ ଦେବି ବୋଲି। କିନ୍ତୁ ପାଟିକି ତ ତାର କିଛି ବି ଭଲ ଲାଗୁନି କଣ କରିବା? ପିଲାଙ୍କ କାମ ସରିଲା ପରେ ଠାକୁର ଘରୁ ପଳେଇ ଆସିଲି। ଯେହେତୁ ଗୁରୁବାର ଥିଲା ତ ଚିତା ପକେଇଲି ବାହାର ଚିତା ସରିଥିଲା। ସବୁ ଭିଡିଓ ତ ମୁଁ କ୍ୟାପଚର କରିପାରୁନି କି ସର୍ଟ ଭିଡିଓ ଅପଲୋଡ କରିବା ବି ସମ୍ଭବ ନୁହେଁ। ତ ଭୋଗ ନେଇକି ଠାକୁର ଘରୁ ପଳେଇ ଆସିଲି। ଏମିତି ଗୋଟେ ପରେ ଗୋଟେ କାମ ତ ପୂଜା ସରିଲା ପରେ ଉପମା ମଟର ତରକାରୀ ମନ ଶାନ୍ତିରେ ଖାଇଦେଲି। ତାପରେ ରୋଷେଇ ଘର କାମରେ ଲାଗି ଯାଇଥିଲି। ସେଇ ସମୟରେ ମନେ ପଡିଗଲା ଗୋଟେ ତାଳ ଗଜା ଖାଇବାକୁ। ତ ତାଳ ଗଜା କଥା ଛୋଟବେଳ କଥା ମନେ ପଡିଲା। ଏବେ ବି ସୁଦ୍ଧା ମୁଁ ବେଳେବେଳେ ଖାଏ। କିନ୍ତୁ ସବୁ ଭିଡିଓ ମୁଁ ବନେଇ ପାରେନି। ତ ଦେଖନ୍ତୁ ତାଳ ଗଜାକୁ ତା ଦେହରେ ଯୋଉ ଲାଳୁଆ ଲାଳୁଆ ଲାଗିଥିବ ଲୋ ବୋଉଲୋ ସେ ଯୋଉ ଅବାଗିଆ ଲାଗେ ତାକୁ ଫୋପାଡ଼ି ଦେଲି। ମନ ଶାନ୍ତି କରି ଗୋଟେ ଖାଇଦେଲି। ଅଧିକା ଖାଇଲେ ତ ଭଲ ଲାଗିବନି କୌଣସି ଜିନିଷ ନା। ତାପରେ ସେଠି ଦେଖନ୍ତୁ ପୁରା ସଫା କରିଦେଲି। ତାପରେ ଏଠି ଷଣ୍ଢକୁ ପେଜ ତୋରାଣି କରି ଖାଇବାକୁ ଦେଇ ଦେଇଥିଲି। ମନ ପୁରା ଶାନ୍ତି। ତାପରେ ଘରକୁ ଆସି ଦେଖିଲା ବେଳକୁ ମୋ ଝିଅ ମୋ ଶାଢୀ ପିନ୍ଧି କୁଞ୍ଚ କରି କେତେ ସୁନ୍ଦର ଭାବରେ ପିନ୍ଧିଛି। ତ ଭିଡିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରି ସବସ୍କ୍ରାଇବ କରିବେ ବୋଲି ଆଶା ରଖିଲି। ନେକ୍ସଟ ଭିଡିଓ ପାଇଁ ୱେଟ୍ କରନ୍ତୁ।